ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ କ'ଣ ରହିଛି ଆବେଦନ କରିବାର ପ୍ରୋସେସ୍, ଆପଣଙ୍କର କେହି ବି ରିଲେଟିଭ୍ ଯିଏକି ପେନ୍ସନ୍ ପାଉଛନ୍ତି କିମ୍ବା ଆପଣମାନେ ସିନିୟର ସିଟିଜେନ୍ଙ୍କ ହେଲ୍ପ ପାଇଁ ଡିଜିଟାଲ ଜୀବନ ପ୍ରମାଣ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ କେମିତି ଆବେଦନ କରିପାରିବେ ତାହା ଆସନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଦେଖନ୍ତୁ, ଏହା ଏହି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ବା ଏହି ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଏହା ଜରୁରୀ ନୁହେଁ ଯେ ଆପଣମାନଙ୍କ ପାଖରେ ସିଏସି ସେଣ୍ଟର ଥିବ, ବଟ୍ ଗୋଟେ କଣ୍ଡିସନ୍ ରହିଛି, ଗୋଟେ ବେସିକାଲି ଇକ୍ୟୁପମେଣ୍ଟ ରହିଛି ଯାହାକି ଆପଣମାନଙ୍କ ପାଖରେ ରହିବା କଥା। ବେସିକାଲି ଏଇଭଳିଆ ଆପଣମାନଙ୍କୁ ଗୋଟେ ଫିଙ୍ଗରପ୍ରିଣ୍ଟ ଡିଭାଇସ୍ର ଦରକାର ପଡ଼ିଥାଏ। ଯଦି ଆପଣମାନେ ଡିଜିଟାଲି ଏହି ସାର୍ଟିଫିକେଟ୍କୁ ପାଇବାକୁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ସାହାଯ୍ୟରେ ହିଁ ଏହି ସାର୍ଟିଫିକେଟ୍ ମିଳିପାରିବ। ତ ଚାଲନ୍ତୁ ଦେଖିବା ଏହା ପାଇଁ କ'ଣ ରହିଛି ଆବେଦନର ପ୍ରୋସେସ୍। ତ ମୁଁ ବେସିକାଲି ଆପଣମାନଙ୍କୁ ଗୋଟେ ସ୍ମାର୍ଟଫୋନ୍ ସାହାଯ୍ୟରେ ହିଁ ଆବେଦନର ପ୍ରୋସେସ୍ ଜଣାଇବି, ଯାହାଫଳରେ କି ଆପଣମାନେ ଆରାମସେ ଏହି ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ ଆଉ ଇନ୍ଷ୍ଟାଣ୍ଟଲି ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳି ମଧ୍ୟ ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଜୀବନ ପ୍ରମାଣର ଅଫିସିଆଲ ୱେବସାଇଟ୍ରେ। ତ ବେସିକାଲି ଏଇ ୱେବସାଇଟ୍ର ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେଇଛି, ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ବେସିକାଲି ଏଠାରେ ଦେଖନ୍ତୁ, ମୁଁ ପ୍ରୋସେସ୍ ଫାର୍ଷ୍ଟ ଜଣାଇ ଦେଉଛି ଯେ ଏଇ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କେମିତି କରିପାରିବେ, କ'ଣ ରିକ୍ୱାର୍ଡ଼ ଡକୁମେଣ୍ଟ ଆପଣମାନଙ୍କୁ ଦରକାର ପଡ଼ିବ। ତ ଦେଖନ୍ତୁ, ଏଥିରେ ହାଉ ଇଟ୍ସ ୱାର୍କରେ ଏଥିରେ ମେନ୍ସନ୍ କରାଯାଇଛି। ତ ଲାଇଫ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଆପଣମାନଙ୍କ ପାଖରେ କ'ଣ କ'ଣ ମାଧ୍ୟମ ଅଛି, କେଉଁ କେଉଁ ପ୍ରକାରରେ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ପାଇଁ ପିସିରେ ହଉ କିମ୍ବା ମୋବାଇଲରେ ହଉ ଆପଣ ଆବେଦନ କରିପାରିବେ। ଆଉ ଆପଣମାନଙ୍କର ଏଥିପାଇଁ ରିକ୍ୱାର୍ଡ଼ ଡକୁମେଣ୍ଟ ଯଦି କଥା ହେବା, ତ ଏଥିରେ ଆପଣମାନଙ୍କର ନେସେସରି ଇନଫର୍ମେସନ୍ ହେଉଛି ଆପଣମାନଙ୍କର ଆଧାର ନମ୍ବର, ଆପଣଙ୍କର ପେନ୍ସନ୍ ପେମେଣ୍ଟ ଅର୍ଡ଼ର ବା PPO ନମ୍ବର, ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ପେନ୍ସନ୍ କ୍ରେଡ଼ିଟ୍ ହେଉଛି, ଆଉ ବ୍ୟାଙ୍କର ନାଁ, ତା ସହିତ ମୋବାଇଲ ନମ୍ବର, ବାସ୍ ଏତିକି ଇନଫର୍ମେସନ୍ ଆପଣମାନଙ୍କୁ ରିକ୍ୱାର୍ଡ଼ ଥାଏ। ଏହାପରେ ଆପଣମାନଙ୍କୁ ଆଧାର ଅଥେଣ୍ଟିକେଟ୍ କରାଇବାର ଅଛି ଆପଣଙ୍କର ବାୟୋମେଟ୍ରିକ୍ ଡିଭାଇସ୍ରେ, ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଦେଇକି ଆପଣମାନେ ବାୟୋମେଟ୍ରିକ୍ ଅଥେଣ୍ଟିକେଟ୍ କରାଇପାରିବେ। ତ ଏହା ଜରୁରୀ ନୁହେଁ ଯେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ରହିବା ହିଁ କଥା, ୱିଦାଉଟ୍ ଲିଙ୍କ୍ରେ ମଧ୍ୟ ଆପଣମାନେ ଏହି ପ୍ରୋସେସ୍କୁ କମ୍ପ୍ଲିଟ୍ କରିପାରିବେ। ତାପରେ ଏହା ଯେତେବେଳେ ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଯାଉଛି, ଆପଣମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ମିଳିଯାଉଛି। ବେସିକାଲି ଆପଣମାନଙ୍କ ଲାଇଫ୍ ସାର୍ଟିଫିକେଟ୍ର ଯେଉଁ ପ୍ରମାଣ ଆଇଡ଼ି ରହିଛି ତାହା ଆପଣଙ୍କ ରେଜିଷ୍ଟର ମୋବାଇଲକୁ SMS ମାଧ୍ୟମରେ ଚାଲିଯିବ। ତାପରେ ଆପଣ ସେଇ ଆଇଡ଼ିକୁ ୟୁଜ୍ କରିକି ଏଇ ୱେବସାଇଟ୍ରେ ହିଁ ବେସିକାଲି ଆପଣମାନଙ୍କର ଯେଉଁ ଜୀବନ ପ୍ରମାଣ ସାର୍ଟିଫିକେଟ୍ ଅଛି ତାହାକୁ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଏ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ସାର୍ଟିଫିକେଟ୍ ପାଇଲା ପରେ ଏହା ଆପଣମାନଙ୍କର ଯେଉଁ ପେନ୍ସନ୍ ଡିଷ୍ଟ୍ରିବ୍ୟୁସନ୍ ଏଜେନ୍ସି ଅଛି ତାହାକୁ ଅନଲାଇନ୍ରେ ହିଁ ସେୟାର କରିଦିଆଯିବ, ଯାହାଫଳରେ କି ଆପଣମାନଙ୍କୁ ଏହାକୁ ମେନୁଆଲି ବା ଫିଜିକାଲି ଭିଜିଟ୍ କରିକି ସେଠାରେ ସବମିଟ୍ କରିବାକୁ ପଡ଼ିବ ନାହିଁ। ଏହି ୱେବସାଇଟ୍ରେ ବେସିକାଲି ଗଭର୍ଣ୍ଣମେଣ୍ଟଙ୍କର ଏହି ଫେସିଲିଟି ପ୍ରୋଭାଇଡ଼ କରାଯାଉଛି। ତ ଦେଖନ୍ତୁ, ଏବେକା ସମୟରେ ଏହାର ଆବେଦନର ପ୍ରୋସେସ୍ କ'ଣ ରହିଛି ମୁଁ ଦେଖାଇ ଦେଉଛି। ତ ଏଥିପାଇଁ ଆପଣମାନଙ୍କୁ ଗୋଟେ ମୋବାଇଲ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ଏବେକା ସମୟରେ ପ୍ଲେ ଷ୍ଟୋର୍ରେ ଆଭେଲେବୁଲ୍ ନାହିଁ, ଆପଣମାନଙ୍କୁ ଏହି ୱେବସାଇଟ୍ରୁ ହିଁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଏଥିପାଇଁ ସିମ୍ପଲି ଦେଖନ୍ତୁ, ଉପରେ ଡାଉନଲୋଡ଼୍ ସେକ୍ସନ୍ ଅଛି, ଏଠାରେ ଜଷ୍ଟ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଏଠାରେ ବେସିକାଲି ଡାଉନଲୋଡ଼୍ ଆପ୍ଲିକେସନ୍ର ଅପସନ୍ଟି ଆସିଯାଇଛି। ତ ଏଥିରେ ପାଇଁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଏଠାରେ ଆପଣମାନଙ୍କର ଯେଉଁ ଇମେଲ୍ ଆଇ ଡି ରହିଛି ତା ଇମେଲ୍ ଆଇ ଡି ଏଣ୍ଟର କରିଦିଅନ୍ତୁ, ଆଉ ଏ କ୍ୟାପ୍ଚାକୁ ଯାହା ଅଛି ଏଠାରେ କ୍ୟାପ୍ଚା ଏଣ୍ଟର କରିକି ଆଇ ଏଗ୍ରି ଟୁ ଡାଉନଲୋଡ଼୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣମାନଙ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କର ରେଜିଷ୍ଟର ଇମେଲ୍ ଆଇଡ଼ିକୁ ଗୋଟେ OTP ଚାଲିଯିବ। ତ କ୍ଲିକ୍ କରିକି ସବମିଟ୍ କଲା ପରେ କିଛି ଏଇଭଳିଆ ଆପଣମାନଙ୍କୁ OTP ଗୋଟେ ଚାଲି ଆସିବ, ଯେଉଁ ଦେଖନ୍ତୁ ଏଠାରେ ଲେଖା ହେଇଛି OTP ଫର୍ ଡାଉନଲୋଡ଼୍ ଜୀବନ ପ୍ରମାଣ ଆପ୍ଲିକେସନ୍। ତ ଏଇ OTPକୁ ସିମ୍ପଲି ସେଠାରେ ଏଣ୍ଟର କରିକି ଆପଣ ଭେରିଫାଏ କରିଦିଅନ୍ତୁ। ଭେରିଫାଏ କରିଲା ପରେ ଆପଣମାନଙ୍କର ରେଜିଷ୍ଟର୍ଡ ମେଲ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼୍ କରିଦିଆଯିବ, ଯେଉଁଥିରେ କି ସେ ଆପ୍ଲିକେସନ୍ର ଡାଉନଲୋଡ଼୍ କରିବାର ଅପସନ୍ ରହିବ। ବେସିକାଲି ଏଥିପାଇଁ ଆପଣମାନଙ୍କୁ ପାଖାପାଖି 10-15 ମିନିଟ୍ ସମୟ ଲାଗିପାରେ, ତ ଆପଣମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତାପରେ ବେସିକାଲି ଆପଣମାନଙ୍କୁ ଏଇଭଳିଆ ଗୋଟେ ଡାଉନଲୋଡ଼୍ ଲିଙ୍କ୍ର ଅପସନ୍ ଆସିବ, ଦେଖନ୍ତୁ ଏଠାରେ ଫର୍ ପ୍ରମାଣ ଇନଷ୍ଟଲର୍ ପ୍ଲିଜ୍ ଡାଉନଲୋଡ଼୍ ଲିଙ୍କ୍ ବିଲୋ। ତ ବେସିକାଲି ଏଠାରେ ଆପଣମାନଙ୍କୁ କ୍ଲିକ୍ କରିକି ମୋବାଇଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବାର ଅଛି। ମୋବାଇଲ୍ ଆପ୍ଲିକେସନ୍ ଇନଷ୍ଟଲ୍ କରିଲା ପରେ ଆପଣମାନେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଡିଭାଇସ୍କୁ କନେକ୍ଟ କରନ୍ତୁ ମୋବାଇଲ୍ ସହିତ, ଏହା ଜରୁରୀ ଅଟେ। ଆପଣ ବିନା କନେକ୍ଟ କରିକି ଯଦି ଟ୍ରାଏ କରିବେ ସେ କେସ୍ରେ ଆପଣମାନଙ୍କର ଆପ୍ଲିକେସନ୍ ଓପନ୍ ହିଁ ହେବନି। ତ
ଫାର୍ଷ୍ଟ ଆପଣଙ୍କ ଡିଭାଇସ୍କୁ କନେକ୍ଟ କରିକି ହିଁ ଆପଣ ସେଇ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ତା ଛଡ଼ା ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ଡିଭାଇସ୍ର ଆର୍ଡି ସର୍ଭିସ୍ ମଧ୍ୟ ଇନଷ୍ଟଲ୍ ରହିବା କଥା ଆପଣଙ୍କ ସ୍ମାର୍ଟଫୋନ୍ରେ। ତ ଆପଣ ଯଦି ଏହାକୁ ଆଗରୁ ବି ୟୁଜ୍ କରୁଥିବେ ତ ଅଲରେଡ଼ି ଆପଣଙ୍କ ଆର୍ଡି ସର୍ଭିସ୍ ଆଭେଲେବୁଲ୍ ଥିବ, ତ ସେଥିପାଇଁ ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ନୂଆ ଫିଙ୍ଗରପ୍ରିଣ୍ଟ ଡିଭାଇସ୍ ଆପଣ ପରଚେଜ୍ କରିଛନ୍ତି ତାହେଲେ ସେଇ ଡିଭାଇସ୍ର ଯାହା ବି ଆର୍ଡି ସର୍ଭିସେସ୍ ଅଛି ତାହା ପ୍ଲେ ଷ୍ଟୋର୍ରୁ ଆପଣ ଡାଉନଲୋଡ଼୍ କରିପାରିବେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଇନଷ୍ଟଲ୍ କରିସାରିଲା ପରେ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ତ ଏବେ ସେଥିରେ ପାଇଁ ଆପଣମାନଙ୍କୁ ରେଜିଷ୍ଟର୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଧରି ନିଅନ୍ତୁ ମୁଁ ଜଣଙ୍କ ପାଇଁ ଆବେଦନ କରିବାକୁ ଚାହୁଁଛି, ତ ବେସିକାଲି ସେଠାରେ ଆପଣମାନଙ୍କର ଗୋଟେ ଅପରେଟର୍ ଆଇ ଡ଼ି କ୍ରିଏଟ୍ କରିବାକୁ ପଡ଼ିବ। ଅପରେଟର୍ ଆଇଡ଼ିରେ ବେସିକାଲି ଆପଣମାନଙ୍କର ଆଧାର ନମ୍ବର୍ର ହିଁ ରିକ୍ୱାର୍ଡ଼ ରହିଛି। ଆପଣଙ୍କ ଆଧାର ନମ୍ବର୍ ଦେବେ, ସେଠାରେ ଆପଣଙ୍କର ମୋବାଇଲ୍ ନମ୍ବର୍ ଦେବେ, ତାପରେ ଆପଣମାନେ ଓ ଟି ପି ବେସିକାଲି ଆପଣମାନଙ୍କୁ ଅଥେଣ୍ଟିକେଟ୍ କରାଇବାର ଅଛି ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ। ତ ଆପଣମାନଙ୍କର ବି ଜରୁରୀ ନୁହେଁ ଯେ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର୍ ଲିଙ୍କ୍ ଥାଉ, ଏହା କିଛି ଜରୁରୀ ନୁହେଁ। ୱିଦାଉଟ୍ ଲିଙ୍କ୍ରେ ମଧ୍ୟ ଆପଣ ଅପରେଟର୍ ହୋଇପାରିବେ। ତ ଓ ଟି ପି ଦ୍ୱାରା ଅଥେଣ୍ଟିକେଟ୍ କରାଇ ସାରିଲା ପରେ ଆପଣମାନଙ୍କର ସେଠାରେ ଗୋଟିଏ ଅପରେଟର୍ ଆଇ ଡ଼ି କ୍ରିଏଟ୍ ହୋଇଯିବ। ତାପରେ ଏବେକା ସମୟରେ ଆପଣମାନେ ବେନିଫିସିଆରିଙ୍କର ଆଧାର କାର୍ଡ଼ ସେଠାରେ ଏଣ୍ଟର୍ କରିବେ, ବେସିକାଲି ଆଧାର ଇନଫର୍ମେସନ୍ ଏଣ୍ଟର୍ କରିବେ। ତା ସହିତ ଏଥିରେ ଯାହା ବି ଇନଫର୍ମେସନ୍ ମାଗିଛି, ଲାଇକ୍ ନେମ୍ ହୋଇଗଲା ଆପଣଙ୍କର, ଯେଉଁ ପେନ୍ସନ୍ର ଏଜେନ୍ସି ହୋଇଗଲା, ପେନ୍ସନ୍ର ଟାଇପ୍ ହୋଇଗଲା, ଆଉ ବେସିକାଲି ପେନ୍ସନ୍ର ଯେଉଁ ବ୍ୟାଙ୍କ ରହିଗଲା, ପି ପି ଓ ନମ୍ବର ରହିଗଲା, ତା ମଧ୍ୟ ଆପଣ ଦେଇଦେବେ। ଆଉ ଆପଣଙ୍କର ଯାହା ବି ଏଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହୋଇଗଲା, ଆପଣଙ୍କର ବ୍ରାଞ୍ଚ ହୋଇଗଲା, ଏହିସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଅଛି। ତ ଏହିସବୁ ଇନଫର୍ମେସନ୍ ପ୍ରପର୍ଲି ଦେଲା ପରେ ଆପଣମାନଙ୍କୁ ଆଧାର ଅଥେଣ୍ଟିକେଟ୍ କରାଇବାର ଅଛି। ତ ସିମ୍ପଲି ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଦ୍ୱାରା ଏଇ ଇକୋଏସି ପ୍ରୋସେସ୍ ବା ଅଥେଣ୍ଟିକେସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରନ୍ତୁ। ଯେମିତିକି କମ୍ପ୍ଲିଟ୍ ହୋଇଯିବ, ଆପଣମାନଙ୍କୁ କନଫର୍ମେସନ୍ ମେସେଜ୍ ଆସିଯିବ, ଯେଉଁଥିରେ କି ପ୍ରମାଣ ଆଇ ଡ଼ି ମିଳିଯିବ। ତ ଏହି ପ୍ରମାଣ ଆଇ ଡ଼ି ଆପଣଙ୍କର ରେଜିଷ୍ଟର୍ ମୋବାଇଲ୍କୁ ମଧ୍ୟ ଚାଲିଯିବ, ଆଉ ସେଠାରେ ବେସିକାଲି ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ ଏହି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର। ତ ସିମ୍ପଲି ଆପଣ ଏହି ଲିଙ୍କ୍ରେ ହିଁ ଜଷ୍ଟ କ୍ଲିକ୍ କରିବେ, ତାପରେ ଆପଣମାନଙ୍କର ଯାହା ବି ପ୍ରମାଣ ଆଇ ଡ଼ି ଆପଣଙ୍କୁ ମିଳିଛି ସେଇ ପ୍ରମାଣ ଆଇ ଡ଼ି ସେଠାରେ ଏଣ୍ଟର୍ କରନ୍ତୁ। ତାପରେ ସିମ୍ପଲି ଆପଣମାନଙ୍କୁ ସବମିଟ୍ କରିବାର ଅଛି, ଯେଉଁଫଳରେ କି ଆପଣଙ୍କୁ ଆଉ ଥରେ ଓ ଟି ପି ଭେରିଫିକେସନ୍ କରାଇବାକୁ ପଡ଼ିବ। ତ ବେସିକାଲି ଆପଣଙ୍କ ମୋବାଇଲ୍କୁ ଯେଉଁ ଓ ଟି ପି ଚାଲି ଆସିଛି ସେଇ ଓ ଟି ପିକୁ ଏଠାରେ ଏଣ୍ଟର୍ କରିକି ସବମିଟ୍ କରିଦିଅନ୍ତୁ, ଆପଣ ଲଗ୍ଇନ୍ ହୋଇଯିବେ, ଆଉ ସେଠାରେ ଆପଣମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର ଅପସନ୍ ମଧ୍ୟ ଆସିଯିବ। ତ ସେଠାରେ ଆପଣ କ୍ଲିକ୍ କରିବେ ଆଉ ଡାଉନଲୋଡ଼୍ କରିପାରିବେ। ତ ଏହି ପ୍ରୋସେସ୍ରେ ଆପଣମାନେ ବର୍ତ୍ତମାନ ସମୟରେ ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣ ସାର୍ଟିଫିକେଟ୍ ଆବେଦନ କରିପାରିବେ ସିନିୟର ସିଟିଜେନ୍ଙ୍କ ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜ୍ଫୁଲ୍ ହୋଇଥିବ। ତ ଏବେକା ସମୟରେ ଆପଣମାନେ ଏହି ପ୍ରୋସେସ୍ରେ ହିଁ ଏହି ଲାଇଫ୍ ସାର୍ଟିଫିକେଟ୍ ଆବେଦନ କରିପାରିବେ ଆଉ ଇନ୍ଷ୍ଟାଣ୍ଟଲି ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତ ଏହା ଥିଲା ଇନଫର୍ମେସନ୍ ଆଜି ପାଇଁ। ତ ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ତେବେ ଯଦି ଇନଫର୍ମେସନ୍ରେ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ଆଣ୍ଡ ଚ୍ୟାନେଲ୍କୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖିବା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଧନ୍ୟବାଦ।